ଆଇରନରେ ସମୃଦ୍ଧ ଅଣଶାକାହାରୀ ବ୍ୟଞ୍ଜନର ପାକ ପଦ୍ଧତି ଉପରେ ଆଧାରିତ ସ୍ପୋକନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆପଣ ଜାଣିବେ ଶରୀରରେ ଆଇରନର ଭୂମିକା ଓ ଆଇରନରେ ସମୃଦ୍ଧ ଅଣଶାକାହାରୀ ବ୍ୟଞ୍ଜନର ପାକ ପଦ୍ଧତି। ଶରୀରରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଇରନ୍ ଆବଶ୍ୟକ। ଆମେ ଅଭିବୃଦ୍ଧି, ମସ୍ତିଷ୍କର କାର୍ଯ୍ୟକାରିତା, ସ୍ମୃତି ଶକ୍ତି ଏବଂ ଏକାଗ୍ରତା ପାଇଁ ଆଇରନ୍ ଆବଶ୍ୟକ କରୁ। କୋଷର କାର୍ଯ୍ୟକାରିତା ଏବଂ ହରମୋନ୍ ସଂଶ୍ଳେଷଣ ପାଇଁ ମଧ୍ୟ ଏହା ଆବଶ୍ୟକ। ଆଇରନ୍ ମଧ୍ୟ ଦୃଢ଼ ରୋଗ ପ୍ରତିରୋଧକ ଶକ୍ତି ବଜାୟ ରଖିବାରେ ସାହାଯ୍ୟ କରେ। ଆହାରଯୋଗ୍ୟ ଆଇରନ୍ ଦୁଇଟି ରୂପରେ ଉପସ୍ଥିତ: ହେମ୍ ଆଇରନ୍ ଏବଂ ନନ୍-ହେମ୍ ଆଇରନ୍। ହେମ୍ ଆଇରନ୍ ହିମୋଗ୍ଲୋବିନ୍ ଏବଂ ମାୟୋଗ୍ଲୋବିନ୍‌ରୁ ମିଳେ, ଯାହାକି ମାଂସରେ ଥାଏ। ତେଣୁ ଅଣଶାକାହାରୀ ଖାଦ୍ୟ ହେମ୍ ଆଇରନ୍‌ର ଉତ୍କୃଷ୍ଟ ଉତ୍ସ। ଉଦାହରଣ ସ୍ୱରୂପ, ଛେଳି ମାଂସ, ଛେଳି ଯକୃତ, କୁକୁଡ଼ା ଯକୃତ, ପ୍ଳୀହା, ଫୁସ୍‌ଫୁସ୍ ଇତ୍ୟାଦି। ଶାକାହାରୀ ଖାଦ୍ୟରୁ ନନ୍-ହେମ୍ ଆଇରନ୍ ମିଳେ। ଉଦାହରଣ ସ୍ୱରୂପ, ଡାଲି ଜାତୀୟ, ଶସ୍ୟ ଜାତୀୟ ଏବଂ ସବୁଜ ପତ୍ରଯୁକ୍ତ ପନିପରିବା। ହେମ୍ ଆଇରନ୍ ନନ୍-ହେମ୍ ଆଇରନ୍ ତୁଳନାରେ ଭଲ ଭାବରେ ଅବଶୋଷିତ ହୁଏ। ଅବଶୋଷଣକୁ ଆହୁରି ତ୍ୱରାନ୍ୱିତ କରିବାକୁ କିଛି ତଥ୍ୟକୁ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କର ଭୋଜନ ସହିତ ଭିଟାମିନ୍ ସି ସମୃଦ୍ଧ ଖାଦ୍ୟ ଖାଆନ୍ତୁ। ଆପଣ ଭୋଜନକୁ ଧନିଆ ପତ୍ର, ପୋଦିନା ପତ୍ର କିମ୍ବା ଲେମ୍ବୁ ରସରେ ସଜାଇ ପାରିବେ। ଭିଟାମିନ୍ ସି ସମୃଦ୍ଧ ଫଳ ଏବଂ ପନିପରିବା ଖାଦ୍ୟ ସହିତ ଖାଇପାରିବେ। ଖାଦ୍ୟ ସହିତ ଚା କିମ୍ବା କଫି ପିଅନ୍ତୁ ନାହିଁ। ସେଗୁଡ଼ିକ ଆଇରନ୍ ଅବଶୋଷଣରେ ବାଧା ସୃଷ୍ଟି କରନ୍ତି। ଆସନ୍ତୁ ବର୍ତ୍ତମାନ କିଛି ଆଇରନ୍ ସମୃଦ୍ଧ ଅଣଶାକାହାରୀ ବ୍ୟଞ୍ଜନର ପାକ ପଦ୍ଧତି ଦେଖିବା। ପ୍ରଥମଟି ହେଉଛି ଛେଳି ପ୍ଳୀହା କଷା। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ଉପାଦାନଗୁଡ଼ିକ ହେଉଛି 100 ଗ୍ରାମ କିମ୍ବା 2ଟି ଛେଳି ପ୍ଳୀହା, 1 ଚା ଚାମଚ ଅଦା ରସୁଣ ବଟା, ଅଧା ଚା ଚାମଚ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, 1/4 ଚା ଚାମଚ ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ। ଆପଣଙ୍କୁ ମଧ୍ୟ ଗୋଟିଏ ଲେମ୍ବୁ ଏବଂ ମୁଠାଏ ଧୁଆ ଏବଂ କଟା ଧନିଆ ପତ୍ର ଆବଶ୍ୟକ। ସ୍ୱାଦ ଅନୁଯାୟୀ ଲୁଣ ଏବଂ 1 ଟେବୁଲ ଚାମଚ ତେଲ କିମ୍ବା ଘିଅ ନିଅନ୍ତୁ। ପ୍ରଣାଳୀ: ପ୍ରଥମେ ପ୍ଳୀହାକୁ ଭଲ ଭାବରେ ଧୋଇ ସଫା କରନ୍ତୁ। ସେଗୁଡ଼ିକୁ ଏକ ପ୍ରେସର କୁକରରେ ରଖନ୍ତୁ ଏବଂ 1 ଗ୍ଲାସ ପାଣି ମିଶାନ୍ତୁ। ଲୁଣ ଏବଂ ହଳଦୀ ଗୁଣ୍ଡ ପକାନ୍ତୁ। ପ୍ରେସର କୁକରର ଢାଙ୍କୁଣୀ ବନ୍ଦ କରନ୍ତୁ। ଏକ ମଧ୍ୟମ ଆଞ୍ଚରେ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ରାନ୍ଧନ୍ତୁ। ବାଷ୍ପ ବାହାରିଯିବା ପରେ କୁକରକୁ ଖୋଲନ୍ତୁ। ପ୍ଳୀହାକୁ ବାହାର କରିଦିଅନ୍ତୁ ଏବଂ ଖଣ୍ଡ ଖଣ୍ଡ କରି କାଟନ୍ତୁ। ପ୍ରେସର କୁକରରେ ଥିବା ଜଳକୁ ସୁପ୍ କିମ୍ବା ତରକାରୀ କରିବା ବେଳେ ପୁନଃ ବ୍ୟବହାର କରାଯାଇପାରିବ। ଏହାପରେ ଏକ ପାତ୍ରରେ ଅଦା ରସୁଣ ବଟା, ମସଲା ଏବଂ ଅଧା ଲେମ୍ବୁ ରସ ନିଅନ୍ତୁ। ଏହି ବଟାକୁ ପ୍ଳୀହା ଖଣ୍ଡଗୁଡ଼ିକରେ ଲଗାନ୍ତୁ। ଏହାକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏକ ପାତ୍ରରେ ତେଲ କିମ୍ବା ଘିଅକୁ ଗରମ କରନ୍ତୁ ଏବଂ ମଧ୍ୟମ ଆଞ୍ଚରେ ପ୍ଳୀହାକୁ ଭାଜନ୍ତୁ। ଉଭୟ ପାର୍ଶ୍ୱକୁ ଭଲ ଭାବରେ ରାନ୍ଧନ୍ତୁ ଏବଂ ସେଥିରେ ଅଧା ଲେମ୍ବୁ ରସ ଛିଞ୍ଚନ୍ତୁ। ଧନିଆ ପତ୍ରରେ ସଜାନ୍ତୁ। ଛେଳି ପ୍ଳୀହା କଷା ପ୍ରସ୍ତୁତ। ଏହି ବ୍ୟଞ୍ଜନର ଏକ ପାତ୍ର 50 ମିଲିଗ୍ରାମ ଆଇରନ୍ ଦେବ। ଦ୍ୱିତୀୟ ବ୍ୟଞ୍ଜନ ହେଉଛି କୁକୁଡ଼ା ଯକୃତରୁ ପ୍ରସ୍ତୁତ ଏକ ବଟା। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ଉପାଦାନଗୁଡ଼ିକ ହେଉଛି 3ଟି କୁକୁଡ଼ା ଯକୃତ, ଅଧା ପିଆଜ, 2 କୋଲା ରସୁଣ, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଗୋଲମରିଚ ଗୁଣ୍ଡ, 2 ଟେବୁଲ ଚାମଚ ଲହୁଣୀ। ପ୍ରଣାଳୀ: କୁକୁଡ଼ା ଯକୃତକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏକ ପାତ୍ରରେ ଲହୁଣୀ ଗରମ କରି କଟା ରସୁଣ ଏବଂ ପିଆଜ ପକାନ୍ତୁ। ତାପରେ କୁକୁଡ଼ା ଯକୃତକୁ ମିଶାଇ ଏହାକୁ ମଧ୍ୟମ ଆଞ୍ଚରେ କିଛି ମିନିଟ୍ ପାଇଁ ଭାଜନ୍ତୁ।
ପାତ୍ରକୁ ଘୋଡ଼ାନ୍ତୁ ଏବଂ ତାପରେ 5 ରୁ 7 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ରାନ୍ଧନ୍ତୁ। ଏହାକୁ ଥଣ୍ଡା କରନ୍ତୁ ଏବଂ ତାପରେ ଏହାକୁ ଏକ ମିକ୍ସର ଜାର୍‌କୁ ସ୍ଥାନାନ୍ତର କରନ୍ତୁ। ଲୁଣ ଏବଂ ଗୋଲମରିଚ ଗୁଣ୍ଡ ପକାନ୍ତୁ। ଏହାକୁ ବାଟି ଏକ ଚିକ୍କଣ ବଟା ପ୍ରସ୍ତୁତ କରନ୍ତୁ। କୁକୁଡ଼ା ଯକୃତ ବଟା ପ୍ରସ୍ତୁତ। ଏହାକୁ 1 ସପ୍ତାହ ପର୍ଯ୍ୟନ୍ତ ଏକ ବାୟୁରୁଦ୍ଧ ପାତ୍ରରେ ରେଫ୍ରିଜରେଟରରେ ରଖାଯାଇପାରିବ। ଏହି ବ୍ୟଞ୍ଜନର ଏକ ପାତ୍ର ପ୍ରାୟ 16 ମିଲିଗ୍ରାମ ଆଇରନ୍ ଦେବ। ପରବର୍ତ୍ତୀ ବ୍ୟଞ୍ଜନ ହେଉଛି ଛେଳି ଫୁସ୍‌ଫୁସ୍ ତରକାରୀ। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ଉପାଦାନଗୁଡ଼ିକ ହେଉଛି 150 ଗ୍ରାମ ଫୁସ୍‌ଫୁସ୍, ମୁଠାଏ ଧୁଆ ଧନିଆ ପତ୍ର, ମୁଠାଏ ଧୁଆ ପୋଦିନା ପତ୍ର, ଗୋଟିଏ ଛୋଟ ପିଆଜ, 2ଟି କଞ୍ଚାଲଙ୍କା, 3 ଟେବୁଲ ଚାମଚ ଦହି, 1 ଚା ଚାମଚ ଅଦା ରସୁଣ ବଟା। ଆବଶ୍ୟକୀୟ ମସଲାଗୁଡ଼ିକ ହେଉଛି 1 ଚା ଚାମଚ ଧନିଆ ଗୁଣ୍ଡ, ଅଧା ଚା ଚାମଚ ଜିରା ଗୁଣ୍ଡ, 1 ଚା ଚାମଚ ଶୁଖିଲା ମେଥି ପତ୍ର, 1/4 ଚା ଚାମଚ ଗୋଲମରିଚ ଗୁଣ୍ଡ। ସ୍ୱାଦ ଅନୁଯାୟୀ ଲୁଣ ନିଅନ୍ତୁ। ଆପଣଙ୍କୁ 1 ଟେବୁଲ ଚାମଚ ତେଲ, ଘିଅ କିମ୍ବା ଲହୁଣୀ ମଧ୍ୟ ଆବଶ୍ୟକ ହେବ। ପ୍ରଣାଳୀ: ଛେଳି ଫୁସ୍‌ଫୁସ୍‌କୁ ଭଲ ଭାବରେ ଧୋଇ ଦିଅନ୍ତୁ। ସେଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖନ୍ତୁ। ଏକ ମିକ୍ସଚର ଜାର୍‌ରେ ଧନିଆ ପତ୍ର ଏବଂ ପୋଦିନା ପତ୍ର ନିଅନ୍ତୁ। ପିଆଜ, କଞ୍ଚାଲଙ୍କା, ଅଦା ରସୁଣ ବଟା ଏବଂ ଦହି ପକାନ୍ତୁ। ଏକ ଚିକ୍କଣ ବଟା ପ୍ରସ୍ତୁତ କରିବା ପାଇଁ ସବୁକିଛି ଭଲ ଭାବରେ ବାଟି ଦିଅନ୍ତୁ। ଏକ ପ୍ରେସର କୁକରରେ ତେଲ ଗରମ କରନ୍ତୁ। ଏଥିରେ ପ୍ରସ୍ତୁତ ବଟାକୁ ଢାଳନ୍ତୁ। କଞ୍ଚା ପିଆଜର ବାସ୍ନା ଦୂର ନ ହେବା ପର୍ଯ୍ୟନ୍ତ ରାନ୍ଧନ୍ତୁ। ତାପରେ ଫୁସ୍‌ଫୁସ୍ ଖଣ୍ଡଗୁଡ଼ିକୁ ପକାନ୍ତୁ। ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ପକାନ୍ତୁ। ଗୋଲମରିଚ ଗୁଣ୍ଡ ଏବଂ ଶୁଖିଲା ମେଥି ପତ୍ର ମଧ୍ୟ ମିଶାନ୍ତୁ। ସବୁକିଛି ଭଲ ଭାବରେ ଗୋଳାନ୍ତୁ ଏବଂ ଏହାକୁ 1 ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। 1 କପ୍ ପାଣି ମିଶାନ୍ତୁ ଏବଂ ପ୍ରେସର କୁକରର ଢାଙ୍କୁଣୀ ବନ୍ଦ କରିଦିଅନ୍ତୁ। ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ଅଧିକ ଆଞ୍ଚରେ ରାନ୍ଧନ୍ତୁ। ତାପରେ 12 ରୁ 15 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ରାନ୍ଧନ୍ତୁ। ଆଞ୍ଚ ବନ୍ଦ କରିଦିଅନ୍ତୁ। ବାଷ୍ପ ଆପେ ଆପେ ବାହାରିଯିବା ପରେ କୁକରକୁ ଖୋଲନ୍ତୁ। ଛେଳି ଫୁସ୍‌ଫୁସ୍ ତରକାରୀ ପ୍ରସ୍ତୁତ। ଏହି ତରକାରୀର ଏକ ପାତ୍ର 10 ମିଲିଗ୍ରାମ ଆଇରନ୍ ଦେବ। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଆପଣ ଫୁସ୍‌ଫୁସ୍ ବଦଳରେ ଛେଳି ବୃକକ୍ ମଧ୍ୟ ବ୍ୟବହାର କରିପାରିବେ। ଆମର ଶେଷ ବ୍ୟଞ୍ଜନ ହେଉଛି ଭଜା ଛୋଟ ଚିଙ୍ଗୁଡ଼ି ଶୁଖୁଆ। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉପାଦାନଗୁଡ଼ିକ ହେଉଛି 20 ଗ୍ରାମ ଛୋଟ ଚିଙ୍ଗୁଡ଼ି ଶୁଖୁଆ, ଗୋଟିଏ ଛୋଟ ପିଆଜ, ଅଧା ଟମାଟୋ, 3ଟି କଞ୍ଚାଲଙ୍କା, 5 କୋଲା ରସୁଣ, 1 ଚା ଚାମଚ ଜିରା, 1 ଟେବୁଲ ଚାମଚ ଧୁଆ ଏବଂ କଟା ଧନିଆ ପତ୍ର। ଆପଣ ମଧ୍ୟ ଆବଶ୍ୟକ କରିବେ 1 ଚା ଚାମଚ ଧନିଆ ଗୁଣ୍ଡ, ଅଧା ଚା ଚାମଚ ଜିରା ଗୁଣ୍ଡ, ଅଧା ଚା ଚାମଚ ହଳଦୀ ଗୁଣ୍ଡ, 1 ଟେବୁଲ ଚାମଚ ତେଲ କିମ୍ବା ଘିଅ। ପ୍ରଣାଳୀ: ଚିଙ୍ଗୁଡ଼ି ଶୁଖୁଆକୁ ନେଇ 10 ରୁ 15 ମିନିଟ୍ ପର୍ଯ୍ୟନ୍ତ ଏକ ପାତ୍ରରେ ପାଣିରେ ଭିଜାନ୍ତୁ। ଏହା ଚିଙ୍ଗୁଡ଼ିରୁ ଅତିରିକ୍ତ ମଇଳା ଅପସାରଣ କରିବ ଯାହା ସେଥିରେ ଥାଇପାରେ। ଧୋଇ ଦିଅନ୍ତୁ ଏବଂ ପରେ ଏକ ଛଣାରେ ଅତ୍ୟଧିକ ପାଣି ବାହାର କରିବା ପାଇଁ ରଖନ୍ତୁ। ଏହି ସମୟରେ କଞ୍ଚାଲଙ୍କା, ରସୁଣ କୋଲା ଏବଂ ଜିରା ନିଅନ୍ତୁ। ସେଗୁଡ଼ିକୁ ବାଟି ଏକ ଖଦଡ଼ା ବଟା ପ୍ରସ୍ତୁତ କରନ୍ତୁ ଏବଂ ପରବର୍ତ୍ତୀ ବ୍ୟବହାର ପାଇଁ ଏହାକୁ ଅଲଗା ରଖନ୍ତୁ। ଏକ ପାତ୍ରରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ହାଲୁକା ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଏହାକୁ ଭାଜନ୍ତୁ। ତାପରେ କଟା ଟମାଟୋକୁ ମିଶାନ୍ତୁ ଏବଂ ନରମ ହେବା ପର୍ଯ୍ୟନ୍ତ ରାନ୍ଧନ୍ତୁ। ମସଲା ପକାନ୍ତୁ ଏବଂ ଭଲ ଭାବେ ଗୋଳାନ୍ତୁ। ତାପରେ ଛୋଟ ଚିଙ୍ଗୁଡ଼ି ଶୁଖୁଆକୁ ପକାନ୍ତୁ। ଏହା ସିଝିଗଲା ପରେ କଞ୍ଚାଲଙ୍କା ଏବଂ ରସୁଣ ବଟା ମିଶାନ୍ତୁ ଯାହାକୁ ଆମେ ପ୍ରସ୍ତୁତ କରିଥିଲେ। ଭଲ ଭାବରେ ଗୋଳାନ୍ତୁ ଏବଂ କିଛି ମିନିଟ୍ ପାଇଁ ରାନ୍ଧନ୍ତୁ। ଭଜା ଛୋଟ ଚିଙ୍ଗୁଡ଼ି ଶୁଖୁଆ ପ୍ରସ୍ତୁତ।
ଏହି ବ୍ୟଞ୍ଜନର ଗୋଟିଏ ପାତ୍ର ପ୍ରାୟ 4 ମିଲିଗ୍ରାମ ଆଇରନ୍ ଦେବ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହି ସମଗ୍ର ବ୍ୟଞ୍ଜନକୁ ଆପଣଙ୍କ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ। ଏହିଠାରେ ଆମର ଏହି ଟ୍ୟୁଟୋରିଆଲ ଶେଷ ହେଲା। ଯୋଗଦାନ ପାଇଁ ଧନ୍ୟବାଦ।